ମୁଣ୍ଡଟା ବାନ୍ଧିଦେଲେ ଉକୁଳୁଛି। ଟିପିଣି ନେବୁ? ଆଉ ପାଣି ବୋତଲ ଘଣ୍ଟା ନେବି। କୋଉଟା? ଘଣ୍ଟା। ଘଣ୍ଟା କ'ଣ ହବ? ପିନ୍ଧିକି ଯିବି। ସେମିତି ଯା। ସ୍କୁଲ ଯିବ, ପାଣି ବୋତଲ ନେବ, ଘଣ୍ଟା ନେବ। ଘଣ୍ଟା କ'ଣ ହବ? ଟାଇମ୍ ଦେଖିବି। ଟାଇମ୍ ତ ମନକୁ ଦେଖିବ ସ୍କୁଲରେ ଆଉ। ସ୍କୁଲରେ କ'ଣ ଘଣ୍ଟା ଲାଗିଛି? ଲାଗିନି? ନା, ସେଟା ସିନା ଅଫିସ୍ ରୁମ୍ରେ ଲାଗିଛି, ଆମ ରୁମ୍ରେ କ'ଣ ଲାଗିଛି? ହେଇଗଲା ରେଡ଼ି? ଦେଖି ଟିକେ କଲି ବାହାରିବ ମାଆଙ୍କର ଟିକେ କଲି ବାହାରେ। ଏଠି କ'ଣ ନିକଟ ଲାଗୁଛି? ତୁ ଚୁଟି ଖୋଲିଦେଲା ହେଇଥିବ। ନାଇଁ ଚୁଟି ବାହାରିନି। ହେଲା ରେଡ଼ି? ସେଠି ନବୋଦୟ ବହି ଥୁଆ ହେଇକି ଆଇଛି। କାହାର? ସେ ମୋ ନା କରୁଛେ। ଆଉ କାହାର? ସେ ତାଙ୍କର। ଲୁଣ ଲଙ୍କା ଆଳୁ ସିଝା ଇଏ ସବୁ ସ୍କୁଲକୁ ଯିବ, ପାଗ ହବ। ଖିଆ ସଇଲା? ହାଁ, ବେଗିରି ଖାଇକି ଆ। ବେଗିରି ଖାଇଦିଆ ଆସେ। ସ୍କୁଲ ଯିବ? ବାହାରି ପିଲ? ହଉ ଚାଲ। ଟାଟା କରୁଛୁ? ଟାଟା, ସ୍କୁଲ ଯାଉଛି। ଟାଟା ଟାଟା।